ବଦଳୁଛି ଓଡ଼ିଆ ସିନେମାର ଭାଗ୍ୟ। ପୁଣି ଫେରିବ କି ଓଲିଉଡ଼ର ସ୍ୱର୍ଣ୍ଣିମ ଯୁଗ? କାହିଁକିନା ବାବୁସାନଙ୍କ ଫିଲ୍ମ ଦମନ ସୁପର ଡୁପର ହିଟ୍ ହେବା ପରେ ଆଜି ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ପ୍ରତୀକ୍ଷିତ ଫିଲ୍ମ ପ୍ରତୀକ୍ଷା। ସବୁଠି ହାଉସଫୁଲ ସିନେମା ହଲ୍ ଦେଖିବାକୁ ମିଳିଛି ଦର୍ଶକଙ୍କ ଲମ୍ବା ଲାଇନ୍। ଚଳଚ୍ଚିତ୍ରରେ ଜଣେ ବେକାର ଯୁବକଙ୍କ ରୋଜଗାର ଲାଗି ସଂଘର୍ଷ, ପିତାଙ୍କ ଚିନ୍ତା, ବାହାଘର ଲାଗି ଅପେକ୍ଷାରତ ପ୍ରେମିକା ଏବଂ ଶେଷରେ ପରିବାରର ଏକମାତ୍ର ରୋଜଗାରିଆ ପିତାର ମୃତ୍ୟୁର କାହାଣୀକୁ ଚିତ୍ରଣ କରାଯାଇଛି। ଏତେ ପରେ ବି ସେ ପ୍ରତୀକ୍ଷା କରିଛି ସରକାରୀ ଚାକିରି ଖଣ୍ଡେ ପାଇଁ, ତେବେ ସେ ପ୍ରତୀକ୍ଷା ତା ଇଚ୍ଛାରୁ ଅଧିକ ସମୟ ମାଗି ବସିଛି। ଏତେ ପରେ ସେ କ'ଣ କରୁଛି, ଏଭଳି ସାମ୍ନା କରିଛି ପରିସ୍ଥିତିର, ତାହା ଦେଖିବାକୁ ମିଳିଛି ଫିଲ୍ମ ପ୍ରତୀକ୍ଷାରେ, ଯାହାକୁ ଦେଖି ତାଳିରେ କମ୍ପିଛି ପୁରା ସିନେମା ହଲ୍। ମୁଁ ମୁଭି ଦେଖିଲି ଆଣ୍ଡ ଆଇ ୱିଲ୍ ଆଡଭାଇସ୍ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଟୁ ୱାଚ୍ ଦିସ୍। ଲାଇକ୍ ଇଫ୍ ୟୁ ଡୋଣ୍ଟ ସପୋର୍ଟ ଓଡ଼ିଆ ମୁଭି ସିନ୍, ୟୁ ଶୁଡ୍ ଫ୍ରମ୍ ନାଓ ଅନ୍, ବିକଜ୍ ଦ ଷ୍ଟୋରୀ, ଦ ଇମୋସନାଲ୍ କନେକ୍ଟ ଯାହା ବି ହେଇଛି, ମୁଭି ଏତେ ବଢ଼ିଆ ଅଛି, ଆଣ୍ଡ ୱାନ୍ସ ଆସିକିରି ନିହାତି ମୁଭି ଦେଖିବା କଥା। ବହୁତ ବଢ଼ିଆ ଲାଗିଲା ପ୍ରତୀକ୍ଷା ମୁଭିଟି, ଆପଣମାନେ ବି ଚାହିଁଲେ ଦେଖନ୍ତୁ ନିଜର ନିୟରେଷ୍ଟ ସିନେମା ହଲ୍ରେ ଆପଣ ଆସି ଦେଖନ୍ତୁ। ମୁଁ ଏତେ ଏକ୍ସାଇଟେଡ଼ ହେଲି ଡାଇଲଗ୍ ଭୁଲିଯାଉଛି କ'ଣ କହିବି, କାରଣ ଦେଖନ୍ତୁ ନିହାତି ଭାବରେ ବାପାଙ୍କର ଯେଉଁ ଗୋଟିଏ ଆମର ଭଲ ପାଇବା, ବାପାଙ୍କର ଯେଉଁ ଇମୋସନ୍, ସେଟା ପୁରା ଭରିକି ରହିଛି। କାରଣ ବାପାଙ୍କୁ ଆମେ ଯେତିକି ଭଲ ପାଆନ୍ତି ଏଥିରେ ପୁରା ଫୁଟିକି ଦେଖାଯାଏ ଯେ କେମିତି ଆମେ ବାପାଙ୍କୁ ଭଲ ପାଇପାରିବା, ଆଉ ବାପା ତାଙ୍କ ପାଇଁ କ'ଣ ବି କରିପାରୁଛନ୍ତି। ତେଣୁ ନିହାତି ଭାବରେ ପ୍ରତୀକ୍ଷା ମୁଭି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଦିଲକୁ ଖୁସ୍ କରିଦେବ। ରିଲିଜ୍ ପୂର୍ବରୁ ଢେର ପ୍ରଶଂସା ସାଉଣ୍ଟିବା ସହ ଗୋଆ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି ଫିଲ୍ମ ପ୍ରତୀକ୍ଷା। ଏହି ସିନେମା ପ୍ରଦର୍ଶନ ପରେ ହିନ୍ଦୀ ଚଳଚ୍ଚିତ୍ର ଅଭିନେତା ଅନୁପମ ଖେର ଫିଲ୍ମ ପ୍ରତୀକ୍ଷାର ହିନ୍ଦୀ ରିମେକ୍ ନିଜେ କରିବେ ବୋଲି କହିଥିବା ବେଳେ ବାପା ଭୂମିକାରେ ଅଭିନୟ କରିବେ ବୋଲି ସ୍ପଷ୍ଟ କରିଛନ୍ତି, ଯାହା ଓଡ଼ିଆ ସିନେମା ପାଇଁ ଏକ ଭିନ୍ନ ମୋଡ଼ ଆଣିଛି। ଏଥିସହ ଏହି ଚଳଚ୍ଚିତ୍ରରେ ଦୀପନୀତ ଦାସ, ବର୍ଷା ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ରୋଶନ ବିଷୋଇ, ଦୀପକ ଉପାଧ୍ୟାୟ, ଶିଲା ତ୍ରିପାଠୀ, ଅବକାଶ ମିଶ୍ର, ରୂପମ୍ବିକା ନାୟକ ପ୍ରମୁଖ ଅଭିନୟ କରିଛନ୍ତି। ସମସ୍ତେ ଏନ୍ଜୟ କରିଥିବି, କାରଣ ସମସ୍ତଙ୍କ ଘରର କାହାଣୀ ଭଳି, ଗୋଟେ ମଧ୍ୟବିତ୍ତ ପରିବାର, ଏବଂ ମଧ୍ୟବିତ୍ତ ପରିବାର ଯିଏ ମେରୁ ଖୁଣ୍ଟ, ଯିଏ ବାପା, ସିଏ ଯଦି ନ ରହିବ ତାର ଅବସ୍ଥାରେ ପୁରା ଟୋଟାଲ ପରିବାର କେମିତି ହେଇଯାଏ। ତେଣୁ ଏଠି ଗୋଟେ ୟଙ୍ଗ ଯୁବକ ଯିଏ ପୁଅ, ସିଏ ତା ସାଙ୍ଗମାନେ, ତାର ପ୍ରେମିକା, ତାର ସହିତ କିଭଳି ରିଲେସନ୍, ଘର ପାଇଁ ଯିଏ ବୁଝୁନଥିଲା ତା ଉପରେ ରେସ୍ପନ୍ସିବିଲିଟି, ଇଏ ଓଡ଼ିଆ ଓଡ଼ିଆ ଲାଗିବ କାହାଣୀ। ଆଉ ସବୁ ଆକ୍ଟର ଆକ୍ଟ୍ରେସ୍ ଭେରି ସିରିୟସ୍ଲି କାମ କରିଛନ୍ତି, ନିର୍ଦ୍ଦେଶନା ବଢ଼ିଆ। ଏ ସମୟରେ ଦୁଇରେ ଆଜି ଫିଲ୍ମ ରିଲିଜ୍ ହେଇଛି, ଆମର ଅଲରେଡି ଦୁଇଟା ଶୋ ହେଇସାରିଲାଣି, ଲୋକମାନେ ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି। ଆମ ଭେରି ଥ୍ୟାଙ୍କଫୁଲ୍ ଟୁ ଆମର ଅଡିଏନ୍ସ ମାନଙ୍କୁ ଯେଉଁମାନେ ଏତେ ନମ୍ବରରେ ଆସିଛନ୍ତି, ବଟ୍ ଏଇଠି କାମ ସରିଯାଉନି। ଆଇ ହୋପ୍ ଲୋକମାନେ ଯେଉଁମାନେ ଫିଲ୍ମକୁ ଭଲ ଲାଗିଛି ସେମାନେ ଟିକେ ମାଉଥ୍ ପବ୍ଲିସିଟି କରିବେ, ଟିକେ ପ୍ରମୋଟ୍ କରିବେ ନିଜ ହିସାବରେ ଫିଲ୍ମ, କାହିଁକିନା ଏବେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ସିନେମା ତିଆରି ହେବା ଷ୍ଟାର୍ଟ ହେଇଛି। ଆଇ ହୋପ୍ ପ୍ରତୀକ୍ଷା ସେଇ ରେସ୍ରେ ଆଉ ଗୋଟେ ଫିଲ୍ମ, ତ ଲୋକଙ୍କ ରେସ୍ପନ୍ସିବିଲିଟି ରହିବା ଦରକାର କି କଣ୍ଟେଣ୍ଟର କେମିତି ଆଗକୁ ଆଗକୁ ପହଞ୍ଚାଇବେ। ସରପ୍ରାଇଜ୍ ବି ଦେନା ଚାହତା ହୁଁ, ପ୍ରାଇଜ୍ ବି ଦେନା ଚାହତା ହୁଁ ଫର୍ ହିଜ୍ ସେଣ୍ଟିମେଣ୍ଟସ୍ ଫର୍ ହିଜ୍ ଫାଦର। ଆଇ ୱାଣ୍ଟ ଟୁ ପ୍ରଡ୍ୟୁସ୍ ଦିସ୍ ଫିଲ୍ମ ଇନ୍ ହିନ୍ଦୀ ଆଣ୍ଡ ଆଇ ୱାଣ୍ଟ ଟୁ ପ୍ଲେ ଦ ଫାଦର। ସବୁ ଦେଖି ଅନୁଭବ ହେଉଛି ପୁଣି ଫେରିବ କି ସେହି ସ୍ୱର୍ଣ୍ଣିମ ଯୁଗ, ପୁଣି ଓଡ଼ିଆ ଫିଲ୍ମ ରିଲିଜ୍ ହେଲେ ଦେଖିବା ପାଇଁ ଭିଡ଼ ଜମିବ। ଓଡ଼ିଆ ଅଭିନେତା ଅଭିନେତ୍ରୀଙ୍କ ଅଭିନୟ ଦେଖି ଦର୍ଶକ ତାଳିରେ କମ୍ପି ଉଠିବ ସିନେମା ହଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।